मेडिसिन खाଇବା ପୂର୍ବରୁ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ନମସ୍ତେ ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ମୋର ଭିଡ଼ିଓର ମୂଳ ଲକ୍ଷ୍ୟ ହେଉଛି ଆପଣ ସମସ୍ତଙ୍କୁ ସଚେତନ କରିବା ମେଡ଼ିସିନ ବିଷୟରେ। ଆମ ସମସ୍ତେ ତ ମେଡ଼ିସିନ ୟୁଜ୍ କରୁଛୁ, ତା ମଧ୍ୟରେ ଟ୍ୟାବଲେଟ୍ର ୟୁଜ୍ ବହୁଳ ଭାବରେ ପ୍ରଚଳିତ। କିଛି ହେଇଗଲେ ଆମର ଦେହ କିଛି ଖରାପ ହେଲେ ଆମେ ସାଧାରଣତଃ ମେଡ଼ିସିନ ବା ରୂପରେ ଟ୍ୟାବଲେଟ୍କୁ ହିଁ ୟୁଜ୍ କରିଥାଉ। ମେଡ଼ିସିନ ବ୍ୟବହାର କରିବା ପୂର୍ବରୁ ଦେହ ଖରାପ ହେଲେ ଆମେ ଡକ୍ଟରଙ୍କର ବିନା ପରାମର୍ଶରେ ମେଡ଼ିସିନ ବ୍ୟବହାର କରିବା ଉଚିତ ନୁହେଁ। କିଛି ମେଡ଼ିସିନ ଅଛି ଯାହାକି ଗୋଟିଏ ମେଡ଼ିସିନ ସହିତ ଆଉ ଗୋଟିଏ ମେଡ଼ିସିନ ତା'ର ରିଏକ୍ସନ୍ କରିଥାଏ ବା ସାଇଡ଼୍ ଇଫେକ୍ଟ ଦେଇଥାଏ। ଅନ୍ୟ କୌଣସି ରୋଗ ସୃଷ୍ଟି ମଧ୍ୟ କରିଥାଏ ଦେହ ଭିତରେ। ଡକ୍ଟରମାନେ ଯେହେତୁ ଶରୀର ସମ୍ବନ୍ଧୀୟ ପାଠ ପଢ଼ିଥାନ୍ତି, ସେମାନେ ହିଁ ଠିକ୍ ମେଡ଼ିସିନ କହିପାରିବେ ଏବଂ ତେଣୁ କରିକି ଡକ୍ଟରଙ୍କ ବିନା ପରାମର୍ଶରେ ମେଡ଼ିସିନ ୟୁଜ୍ କରିବା ଉଚିତ ନୁହେଁ। ମେଡ଼ିସିନ ଷ୍ଟୋରରୁ ମନ ଇଚ୍ଛା ମେଡ଼ିସିନ ନିଅନ୍ତୁ ନାହିଁ। କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ସମୟ କମ୍ ପଡ଼ିଯାଉଛି। ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ରେଗୁଲାର ଭାବରେ। ମୁଁ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ମେଡ଼ିସିନ ବ୍ୟବହାରରେ କିଛି ସୂଚନା ଦେବି। ଆଜି ମୁଁ ଆପଣଙ୍କୁ ଟ୍ୟାବଲେଟ୍ ବିଷୟରେ କିଛି କହିବି। ଟ୍ୟାବଲେଟ୍ରେ କ'ଣ ଲେଖା ହୋଇଛି, ଟ୍ୟାବଲେଟ୍ ନିଜ ସମ୍ବନ୍ଧରେ କ'ଣ କହୁଛି। ଟ୍ୟାବଲେଟ୍ରେ ଯଦି ଇଚ୍ ଅନକୋଟେଡ଼ ଟ୍ୟାବଲେଟ୍ ଲେଖା ହୋଇଛି, ତା ମାନେ ହେଉଛି ଟ୍ୟାବଲେଟ୍କୁ କୌଣସି କୋଟେଡ଼ ଦିଆଯାଇନାହିଁ ଓ ସାମାନ୍ୟ ଉଷୁମ ପାଣିରେ ଏହି ଟ୍ୟାବଲେଟ୍ଟି 15 ମିନିଟ୍ ଭିତରେ ମିଳାଇଯିବ। ତାହେଲେ ଜାଣିବେ ମେଡ଼ିସିନଟି ଠିକ୍ ଅଛି। ମେଡ଼ିସିନଟି ଯଦି ତା ନିଜ ରଙ୍ଗ ବା କଲର୍ ହ୍ୱାଇଟ୍ ଥାଏ ବା ଧଳା ଥାଏ, ତାହେଲେ ସେଥିରେ ଯଦି କଳା କଳା ବିନ୍ଦୁ ଥିବ, ତାହେଲେ ଜାଣିବେ ମେଡ଼ିସିନଟି କିଛି ଖରାପ ଅଛି କିମ୍ବା ଖରାପ ହେବା ପାଇଁ ଯାଉଛି। ଏହି କ୍ଷେତ୍ରରେ ମେଡ଼ିସିନଟିକୁ ୟୁଜ୍ ନ କରିବା ବହୁତ ଭଲ ଏବଂ ଏହି ସମ୍ବନ୍ଧୀୟ ଯେଉଁଠୁ ଆଣିଥିବେ ମେଡ଼ିସିନଟିକୁ ତାକୁ ଇନଫର୍ମେସନ୍ ଦେବା ନିହାତି ଆବଶ୍ୟକ। ଏବଂ ମେଡ଼ିସିନ ଷ୍ଟୋରରେ ଆମର ମେଡ଼ିସିନ ଷ୍ଟୋର ବାଦେ ହସ୍ପିଟାଲ ମାନଙ୍କରେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ମଧ୍ୟ ଦିଆଯାଉଛି। ସେଇଟା ସବୁ ଫ୍ରି ରହୁଛି ଏବଂ ସେଥିରେ ମଧ୍ୟ ତା'ର ଗୁଣବତ୍ତା ରହୁଛି। ତେଣୁ କରିକି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ମଧ୍ୟ ଖାଇଲେ କିଛି ଅସୁବିଧା ନାହିଁ। ଏବଂ ଆମେ ଯଦି ପ୍ରାଇଭେଟରେ ଡକ୍ଟରଙ୍କୁ ଦେଖିପାରୁନାହୁଁ, ଆମର ପଇସା କମ୍ ଅଛି କିମ୍ବା ଆମେ ସକ୍ଷମ ନହୁଁ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କୁ ବି ଦେଖାଇ ପାରିବୁ। ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କୁ ଦେଖାଇକି ମେଡ଼ିସିନ ଖାଇବୁ ଆମେ। ମେଡ଼ିସିନରେ ସାଧାରଣତଃ ତା'ର ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚର୍ଡ ବାଇ ଲେଖା ହେଇଥାଏ। ଏକ୍ସପାୟରି ଡେଟ୍ ମାନେ ତା'ର ଗୁଣବତ୍ତା କେବେ ସରିଯାଉଛି ସେ ମେଡ଼ିସିନଟିର। ଏବଂ ଏକ୍ସପାୟରି ଡେଟ୍ ପରେ ମେଡ଼ିସିନ ୟୁଜ୍ କରିବା ଉଚିତ ନୁହେଁ। କାହିଁକିନା ମେଡ଼ିସିନ ଯେତେବେଳେ ଏକ୍ସପାୟରି ହେଇଯାଏ, ତା ଦେହରେ ବିଭିନ୍ନ ପ୍ରକାର ଇମ୍ପ୍ୟୁରିଟି ଡେଭଲପ୍ ହେଇଥାଏ, ମାନେ ବିଭିନ୍ନ ଖରାପ ଜିନିଷ ତା ଦେହରେ ସୃଷ୍ଟି ହେଇଥାଏ। ଆଉ ତେଣୁ କରିକି ମେଡ଼ିସିନ ଯଦି ଆମେ ସେଇ ମେଡ଼ିସିନଟିକୁ ୟୁଜ୍ କରୁଛୁ, ତାହେଲେ ଆମ ଶରୀର ରୋଗ ଜୀବାଣୁ ସୃଷ୍ଟି କରିବାରେ ଏହା ସହାୟକ ହେଉଛି। ଆମର ଯଦି ବ୍ଲଡ଼ ପ୍ରେସର ରହିଥାଏ କିମ୍ବା ଡାଇବେଟିସ୍ ରହିଥାଏ, ପ୍ରତ୍ୟେକ ମେଡ଼ିସିନ ଆମେ ୟୁଜ୍ କରିପାରିବୁ ନାହିଁ। ତେଣୁ କରିକି ଡକ୍ଟରଙ୍କର ଉଚିତ ପରାମର୍ଶ ଏହି କ୍ଷେତ୍ରରେ ନେବା। କେଉଁ ମେଡ଼ିସିନ ସହିତ କେଉଁ ମେଡ଼ିସିନକୁ ୟୁଜ୍ କରିବୁ ନାହିଁ। ଏବଂ ଯଦି ଆମେ କୌଣସି ମେଡ଼ିସିନକୁ ୟୁଜ୍ କରୁଛୁ, କିଛି କିଛି ମେଡ଼ିସିନ ଅଛି ଯେଉଁଟାକି ଖାଦ୍ୟ ପଦାର୍ଥ ସହିତ ରିଏକ୍ସନ୍ କରିଥାଏ। ତେଣୁ କରିକି ଡକ୍ଟରଙ୍କୁ ତା ବିଷୟରେ ପଚାରିବା ଆବଶ୍ୟକ ଯେ କେଉଁ ମେଡ଼ିସିନ ଏଇ ମେଡ଼ିସିନ ସହିତ ଆମେ କେଉଁ ଖାଦ୍ୟ ଖାଇବୁ କିମ୍ବା କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ତାକୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ବିଶେଷ କରିକି କେଉଁ ମେଡ଼ିସିନ ଯଦି ସିରପ୍ ରହିଥାଏ କିମ୍ବା ସସ୍ପେନସନ୍ ରହିଥାଏ, ତାକୁ କେଉଁଭଳି ଆମେ ୟୁଜ୍ କରିବୁ, କେଉଁ ସସ୍ପେନସନ୍ଟା ୟୁଜ୍ କରିବୁ, ସିରପ୍ଟା ୟୁଜ୍ କରିବୁ, ତାକୁ ଡକ୍ଟରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। କିଛି ଟ୍ୟାବଲେଟ୍ ରହିଛି କୋଟେଡ଼ ଟ୍ୟାବଲେଟ୍, ଯେଉଁଟାକି ଆମର ଡାଇବେଟିସ୍ ପେସେଣ୍ଟ ଖାଇପାରିବେ ନାହିଁ। ସେଥିରେ ସୁଗାର କୋଟେଡ଼ ବି ରହିଛି। ତେଣୁ କରିକି ଡକ୍ଟରଙ୍କ ଉଚିତ ପରାମର୍ଶ ନେବା ଆବଶ୍ୟକ ଏହି କ୍ଷେତ୍ରରେ। ଉଦାହରଣ ସ୍ୱରୂପ ମୁଁ ପାରାସିଟାମଲକୁ ନେଉଛି। ଆମେ ଘରେ ଯେତେବେଳେ ଜ୍ୱର ବି ହେଇଯାଉ, ଆମେ ସାଙ୍ଗେ ସାଙ୍ଗେ ଡକ୍ଟର କିମ୍ବା ଫାର୍ମାସିଷ୍ଟ ଆମକୁ ଦେଇଥାନ୍ତି ପାରାସିଟାମଲ ମେଡ଼ିସିନ। କିନ୍ତୁ ତାଙ୍କୁ ଆମେ ଭଲ ଭାବରେ ପଚାରିବୁ, ଏଇ ମେଡ଼ିସିନଟିକୁ ଆମେ ଖାଇସାରିବା ପରେ ଦିନକୁ କେତେ ଥର ଖାଇବୁ। ପାରାସିଟାମଲକୁ ଯଦି ଆମେ ମନ ଇଚ୍ଛା ଖାଇବୁ, ତାହେଲେ ଆମ ଲିଭର ଡ୍ୟାମେଜ୍ ହେବାର ଚାନ୍ସ ବହୁତ ରହିଥାଏ। ତେଣୁ କରିକି ସତର୍କ ଭାବରେ ଯେକୌଣସି ମେଡ଼ିସିନକୁ ଖାଇବା ପୂର୍ବରୁ ଭଲ ଭାବରେ ପରାମର୍ଶ ନେଇ ତାହାର ବ୍ୟବହାର କରିବା ଉଚିତ।
ମେଡ଼ିସିନରେ କ'ଣ ଲେଖା ହେଇଛି ସେଟା ପଢ଼ିବା ନିହାତି ଆବଶ୍ୟକ। ସେଥିରେ ଦେଖିବେ ଟେମ୍ପରେଚର୍ କେତେ ଲେଖା ହେଇଛି। ଟେମ୍ପରେଚର୍ ସପୋଜ୍ 30 ଡିଗ୍ରୀ ଲେଖା ହେଇଛି କିମ୍ବା 20 ଡିଗ୍ରୀ ଉପରକୁ ସେ ମେଡ଼ିସିନଟିକୁ ରଖନ୍ତୁ ନାହିଁ। ତାହେଲେ ଆପଣ ତାକୁ 20 ଡିଗ୍ରୀ ତଳେ ହିଁ ରଖିବେ ଏବଂ ଡାଇରେକ୍ଟ ସନଲାଇଟ୍ ତଳେ କୌଣସି ମେଡ଼ିସିନକୁ ରଖନ୍ତୁ ନାହିଁ ଏବଂ ସେ ମେଡ଼ିସିନଟିକୁ ଥଣ୍ଡା ଜାଗାରେ ସନ୍ତସନ୍ତିଆ ଯେଉଁଠି ହେଉନଥିବ କିମ୍ବା ଓଦାଳିଆ ହେଇନଥିବ ସେଇଭଳି ଜାଗାରେ ରଖନ୍ତୁ। ପିଲାମାନଙ୍କର ହାତ ପାହାନ୍ତରେ ଯେଉଁ ଭଳିଆ ମେଡ଼ିସିନ ପହଞ୍ଚିବ ନାହିଁ ସେଇଭଳିଆ ରଖିବେ, କାହିଁକିନା ପିଲାମାନେ ଯଦି ସେଇ ମେଡ଼ିସିନକୁ ୟୁଜ୍ କରୁଛନ୍ତି ତାହେଲେ ତା'ର ସାଇଡ଼୍ ଇଫେକ୍ଟ ବହୁତ। ଯେକୌଣସି ମେଡ଼ିସିନ, ପ୍ରତ୍ୟେକ ମେଡ଼ିସିନର କିଛି ନା କିଛି ତା'ର ପଜିଟିଭ୍ ଇଫେକ୍ଟ ବି ଅଛି, ନେଗେଟିଭ୍ ଇଫେକ୍ଟ ବି ଅଛି। ବିନା ରୋଗରେ ମେଡ଼ିସିନ ଖାଇଲେ ଶରୀର ଖରାପ ହେବାର ଚାନ୍ସ ଅଧିକ ରହିଥାଏ। ଟ୍ୟାବଲେଟ୍ ହେଉ କିମ୍ବା କ୍ୟାପସୁଲ୍ ହେଉ ତାକୁ ତା ଖୋଳ ଭିତରୁ ବାହାର କରି ବାହାରେ ରଖିବେ ନାହିଁ, ଯାହାଫଳରେ ସେଇଟା ନଷ୍ଟ ହେଇଯିବ। ତାହାର ଔଷଧୀୟ ଗୁଣ ନଷ୍ଟ ହେଇଯାଇଥାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିଦିନ ପର୍ଯ୍ୟନ୍ତ ନିଜର ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ରକ୍ଷା କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।